ଅସ୍ତ ହୋଇଗଲେ ରବି, ରିଲ୍ ପାଲଟିଗଲା ରିଅଲ୍। ହୃଦଘାତରେ ମିଛିମିଛିକା ଅଭିନୟ କରୁଥିଲେ, କିନ୍ତୁ ଆସିଥିଲା ସତ ସତିକା ହୃଦଘାତ। ଆଉ ଆଖି ପିଛୁଳାକେ ସବୁ ଓଲଟ ପାଲଟ ହୋଇଗଲା। ସୁଟିଂ ସେଟ୍ରୁ ସିଧା ଗଲେ ମେଡିକାଲ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବର୍ଷିଆନ ଅଭିନେତା ରବି ମିଶ୍ର। ଗତକାଲି ସୁଟିଂ ସେଟ୍ରେ ହୃଦଘାତର ଅଭିନୟ କଲାବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ନିଆଯାଇଥିଲା, ସେଠାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ରବିଙ୍କ ପରଲୋକ ଖବର ଶୁଣି ମେଡିକାଲରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ ବହୁ ବିଶିଷ୍ଟ ଓଡ଼ିଆ କଳାକାର। ସେପଟେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଏହାସହ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକସନ୍ତପ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ବହୁତ ସିରିୟସ୍ ହେଇଛି ବୋଲି କହିବି ନଥିଲେ। ସୁଟ୍ କରିକି ଯାଇଛନ୍ତି ଘରକୁ ଆଣ୍ଡ ରାତିରେ ତାଙ୍କ ଘରେ ତାଙ୍କୁ ହସ୍ପିଟାଲ ନେଇଛନ୍ତି। ଆମେ ଜାଣିନୁ, ଆମେ ସକାଳୁ ଜାଣିଲୁ 6:00। ଏମିତି ଭଲ ଲୋକ ସିଏ, ବୋଧେ ଆମକୁ କାହାକୁ ହଇରାଣ କରିବାକୁ ଚାହିଁବେନି ବୋଲି ଆମେ ଡେଲି ସୋପ୍ ମାନେ ଆମେ କେତେବେଳେ ଆଗ ପଛ ସିନ୍ ସୁଟିଂ କରୁ, ସେ ଲୋକ ଏତେ ଭଲ ଲୋକ, ତାଙ୍କର ଆଗ ପଛ ସିନ୍ ସବୁ ସୁଟିଂ ସବୁ ସାରିଲା ଆଣ୍ଡ ଆଜି ଚାଲିଗଲେ ଛାଡ଼ିକିରି। ସ୍ୱପ୍ନ ଭଳିଆ ଲାଗୁଛି କି ରାତିରେ ତାଙ୍କ ସହିତ ସେ ହାର୍ଟ ଆଟାକ୍ର ସିନ୍ କାଲି ସୁଟିଂ କରୁଥିଲି, ଆଉ ମୁଁ ବି ଥିଲି ତାଙ୍କ ସହିତ। ଆଉ ସକାଳୁ ଏମିତି ଘଟଣା ଯେଉଁଟାକି ବିଶ୍ୱାସ ହେଉନି, ମାନେ ଯେମିତି କଥାରେ ଅଛି ଭଲ ମଣିଷ ଜଲ୍ଦି ଚାଲିଯାଆନ୍ତି। ବହୁତ ଭଲ ଲୋକ, ବହୁତ କେୟାର କରନ୍ତି, ଆଉ ସେ ଆମ ପାଖରେ ଥିଲେ ବହୁତ ମାନେ ଖୁସି ଲାଗେ। ଆଉ ଏବେ ମାନେ ମୋର ବହୁତ ମାନେ ମୋ ଦୁଃଖଟାକୁ ମୁଁ ଏକ୍ସପ୍ରେସ୍ କରିପାରୁନି, ବହୁତ କଷ୍ଟ ଲାଗୁଛି ମୋତେ। ଆଉ ଖାଲି କହିବି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଖୁସିରେ ରୁହନ୍ତୁ ଯେଉଁଠିକି ଅଛନ୍ତି। ମଞ୍ଚ, ଟେଲିଭିଜନ ଓ ସିନେମାରେ ନିଜ ଅଭିନୟ ଜାଦୁରେ ଅଗଣିତ ଦର୍ଶକଙ୍କ ହୃଦୟ ଜିତିଥିଲେ। ଗୋପାଳ ରହସ୍ୟ ସିରିଏଲରେ ଅଭିନୟ ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇଥିଲା। ଏବେ ହେ ପ୍ରଭୁ ସିରିଏଲରେ କାମ କରୁଥିଲେ ରବି। ଏହି ସିରିଏଲରେ ସେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଜେଜେ ଭୂମିକାରେ ଅଭିନୟ କରୁଥିଲେ। ସେହିପରି ଓଡ଼ିଆ ଫିଲ୍ମ ସୌଭାଗ୍ୟବତୀରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ବହୁତ କଷ୍ଟ ହେଉଥିଲା, ସେଥିରେ ବି ସେ ବହୁତ କୋପ୍ କରିକି ସିନ୍ କରିଦେଲେ, ସାଙ୍ଗେ ସାଙ୍ଗେ କରିକି ତାପରେ ତଳକୁ ଓହ୍ଲେଇକି ଆସିଲେ, ତାଙ୍କୁ ଗାଡ଼ି ଦିଆହେଲା, ସେ ଘରକୁ ପଳେଇଲେ। ବଟ୍ ସେଇଟା ଆଗ୍ରାଭେଟ୍ କରିଛି ରାତିରେ ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଆଗରୁ ଥିଲା ବୋଲି, ଲକ୍ଡାଉନ୍ରେ ଗୋଟେ ଥର କ'ଣ ହେଇଥିଲା ବୋଲି ଆମେ ଜାଣିନଥିଲୁ। ଆମେ ଶୁଣିଲୁ ଯେ ଲକ୍ଡାଉନ୍ରେ ଗୋଟେ ଥର ଏମିତି ମାଇଲ୍ଡ ଆଟାକ୍ ହେଇଥିଲା, ଆଣ୍ଡ ବହୁତ ଅନଫର୍ଚୁନେଟ୍ କଥା। ଗୋପାଳ ଭାଣ୍ଡଠୁ ଆରମ୍ଭ କରି ବହୁତ ସିନେମାରେ ସିଏ ଅଭିନୟ କରିଛନ୍ତି, ବହୁତ ସିରିଏଲ୍ରେ ଅଭିନୟ କରିଛନ୍ତି। ବ୍ୟକ୍ତିତ୍ୱ ବହୁତ ବଢ଼ିଆ, ବହୁତ ଭଲ ମଣିଷ। ଆମେ ରବି ଭାଇଙ୍କୁ ଜଣେ ଭଲ ମଣିଷ ହିସାବରେ ସବୁବେଳେ ରେସ୍ପେକ୍ଟ ଦେଇଥାଉ, ଭଲ ପାଇବା ଦେଇଥାଉ, ଏବଂ ଆଜି ସିଏ ଆମକୁ ଛାଡ଼ି ଚାଲିଗଲେ ସେଇଟା ହେଉଛି ବହୁତ ବଡ଼ ଦୁଃଖର କଥା। ହେ ପ୍ରଭୁ ଗୋଟେ ତାଙ୍କର ବହୁତ ବଡ଼ ସିରିଏଲ୍ଟେ ଏବେ ଚାଲିଥିଲା, ଅନ୍ ଫ୍ଲୋର୍ରେ ମାନେ ସବୁ ଟେଲିକାଷ୍ଟ ହେଇଥିଲା, ଏବଂ ସେଥିରେ ସେହି ସିନେମାରେ ସେହି ସିରିଏଲ୍ରେ ସିଏ ହେଉଛି ଅଭିନୟ କରୁଥିଲେ। ବହୁତ କଷ୍ଟର କଥା। ଘରର ମୁରବୀ ଭଳି ଥିବା ରବି ମିଶ୍ରଙ୍କ ଅକାଳ ବିୟୋଗ ଓଲିଉଡ୍ ଜଗତ ପାଇଁ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।